ମୋର ସୌଭାଗ୍ୟ ଦଶହରା ଦିନ ମୁଁ ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା' କୁଣ୍ଢେଇ ବେରାଙ୍କର ଦର୍ଶନ ପାଇଲି। ମୋର ଏଇଟା ଗୋଟେ ସୌଭାଗ୍ୟ। ମା' କୁଣ୍ଢେଇ ବେରା ଆମ ଅଞ୍ଚଳର ଅତ୍ୟନ୍ତ ପ୍ରତିଷ୍ଠିତ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଅନେକ ବର୍ଷ ତଳୁ ଶତାବ୍ଦୀ ଶତାବ୍ଦୀ ଧରିକି ଏ ମନ୍ଦିର ପ୍ରତି ଲୋକଙ୍କର ଏଠି ଆସ୍ଥା ଅଛି। ମୋର ସୌଭାଗ୍ୟ କିଛି ଦିନ ମୁଁ ଏ ଅଞ୍ଚଳର ବିଧାନସଭା ଏ ଅଞ୍ଚଳର ଲୋକସଭା ସଦସ୍ୟ ଭାବେ ନିର୍ବାଚିତ ହେବାର ସୌଭାଗ୍ୟ ପାଇଥିଲି। ମୁଁ କେଉଁଠି ବି ଥାଏ ମୋର ଏ ମାଟି ପ୍ରତି ଦାୟିତ୍ୱ ଅଛି, ଏ ମାଟି ପ୍ରତି ସମର୍ପଣ ଅଛି, ଏ ମାଟି ପ୍ରତି ମୋ ମନରେ କିଛି ସଂକଳ୍ପନା ଅଛି। ଆମ ଅଞ୍ଚଳ ଆହୁରି ମା' କୁଣ୍ଢେଇ ବେରାଙ୍କର ଆଶୀର୍ବାଦରେ ଉପରକୁ ଯାଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆଜି ମୋର ଆତ୍ମୀୟମାନଙ୍କୁ ଏଠି ଭେଟିକି ବହୁତ ଖୁସି, ବହୁତ ଆନନ୍ଦିତ। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅଞ୍ଚଳ ଆହୁରି ପ୍ରସ୍ଫୁଟିତ ହେଉ, ଆହୁରି ବିକଶିତ ହେଉ, ସବୁ ଲୋକଙ୍କର ଜୀବନ ଆହୁରି ସୌଭାଗ୍ୟଶାଳୀ ହେଉ, ଏଇଟା ମୁଁ ମାଆଙ୍କ ପାଖରେ ଆଜି ଦିନରେ ପ୍ରାର୍ଥନା କରୁଛି। ପାଲଡ଼ା ଗୋଟିଏ ଦୁଇ ପ୍ରକାର ଅନୁଭବ ପାଲଡ଼ା ଭିତରେ ଅଛି। ପାଲଡ଼ା ପାଲଡ଼ାପୁରି ଦୃଷ୍ଟିରୁ ବହୁତ ପ୍ରଗତିଶୀଳ ଅଞ୍ଚଳ, କିନ୍ତୁ ଅନେକ ଅଞ୍ଚଳ ଅଛି ଯେଉଁଠି ଏପର୍ଯ୍ୟନ୍ତ ମୌଳିକ ସୁବିଧା ବି ପହଞ୍ଚିବାରେ ଦୂର ଅଛି। ଏଗୁଡ଼ିକ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ସ୍ୱାବଲମ୍ବନ ଏଗୁଡ଼ିକ ଉପରେ ଅଞ୍ଚଳରେ ଧ୍ୟାନ ଦେବାର ସମସ୍ତ ଆବଶ୍ୟକତା ଅଛି। ମୋ ଦ୍ୱାରା ବି ଯାହା ସମ୍ଭବ ମୁଁ ନିଶ୍ଚିତ ଭାବେ ଦାୟିତ୍ୱ ନେବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।